ତା ନାନା ପଳଉଛି ହେଲା ମାମା ଭାତ ଖାଉଛନ୍ତି ମୋର ସୋନା ମାମା। ହେ ଗାଇସ୍ ୱେଲକମ୍ ଟୁ ନ୍ୟୁ ବ୍ଲଗ। ତ ଆଇ ହୋପ୍ ଆପଣମାନେ ବହୁତ ଭଲ ଥିବେ ଖୁସିରେ ଥିବେ। ସକାଳୁ ସକାଳୁ ମୁଁ ଉଠିଛି ଦେଖିପାରୁଥିବ ସକାଳୁ ସକାଳୁ ଆମର ଏପଟେ ତ ବହୁତ ବର୍ଷା କରୁଛି ଦେଖିପାରୁଥିବେ ସକାଳୁ ସକାଳୁ ଝିପିରି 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 କରି ବର୍ଷା କରୁଛି। ତ ବାହାର ପାଇଁ ଯିବା ପାଇଁ ସମ୍ଭବ ହେଉନାହିଁ ତ ସେଥିପାଇଁ ମୁଁ ଘରେ ବ୍ଲଗ୍ କରୁଛି ଆଜି। ମାମାମାନେ ବି ଅଛନ୍ତି ଘରେ ତ ଦେଖନ୍ତୁ କିଟା କିଟା ଦେଖିଲୁ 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 ଏଟା କିଟା ମାମା ଏଟା ଗୋଟେ ଯେ ଏଟା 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 ହେଁ ଏଟା ଗୋଟେ ଆଉ ଏଟା ଖୋଲିଦେଲୁ ଯେ ମାମାକୁ ଲଗେଇବା ପାଇଁ କହିବୁ ଯେ ମାମା ପାଖକୁ ନେଇଯା ନେ ମାମାକୁ ନେ ବାବାରେ ହଁ ଇଏ ତ ଲଗେଇ ଦିଅ ମାମାକୁ। ଆଉ ଗୋଟେ ଲଗେଇକି ଆଏ ଆଉ ଗୋଟେ ଲଗା ଆଉ ଗୋଟେ ଯେ ଆଉ ଗୋଟେ ଲଗେଇବୁ ଯା ଆଉ ଗୋଟେ ଲଗେଇବୁ ଯା ଯା ଆଉ ଗୋଟେ ଅଛି ପରା ମାମା ପାଖରେ ଅଛି। ମୋର ସୋନା ମାମା ହଁ ଏବେ ଦେଖାଯାଉଛି ଭଲ ଏବେ ଦେଖାଯାଉଛି ଭଲ। ହାଏ କ'ଣ ପାଇଁ ଖୋଲୁଛୁ ଭଲ ତ ଦେଖାଯାଉଛୁ କ'ଣ ପାଇଁ ଖୋଲୁଛୁ ମାମା ଆଉ କ'ଣ କରିବ ମାମା ଖେଳୁଛି ତା ମା ଲଗେଇ ଦେଉଛି ମାମା ଖୋଲି ଦେଉଛି ତା ମା ଲଗେଇ ଦେଉଛି ମାମା ଖୋଲୁଛି। ଖୋଲିକି ନେ ଗୋଟେ କରୁଛି ଖୋଲିକି ନେ ଖୋଲି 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 ତା ମୁଣ୍ଡରେ ଲଗେଇ ଦିଅ ତ ଥାଉ ଥାଉ ଆଉ ଟିକେ ଚୁଟି ବଢ଼ିଲେ ସେତେବେଳେ ଭଲ ଏବେ ତ ତମ ଚୁଟି ନାହିଁ ଆଉ ନାସ୍ତା ଅଛି ସୁଜି ନାସ୍ତା ତ ମାମା ଖାଇଦେ ନାସ୍ତା ଖାଇଦେ ତୁ ନାସ୍ତାଟା ଖାଇଦେ ଖାଇବୁନି ନାସ୍ତାଟା ଖାଇଦେ ଖାଇଦେ ମାମା ଦୁଇ ମାମା ଭାତ ଖାଉଛନ୍ତି ଆଉ ମୋ ସାନ ମାମାକୁ ଖୁଆଉଛି ଭାତ ସେ ନିଜେ ଖାଇବ ଯେ ପୁରା ମାନେ ପୁରା ଏପଟେ ସେପଟେ ପୁରା ଫିଙ୍ଗିକି ଖାଇବ ସେଇଥିପାଇଁ ମା ତାକୁ ଖୁଆଉଛି କିନ୍ତୁ ସେ ଆଲୁ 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 ଟିକେ ଦିଅ ଆଳୁ ଟିକେ ଦିଅ ମାମାକୁ ଏଇନା ଟିକେ ସେପଟେ ବୁଲିକି ଆସିବ ଆଉ ଥରେ ଯାଇକି ବସିବ। ଲଙ୍କା ହାଟା ହା ହେଇଯିବ ଆଉ ଟିକେ ଭାତ ଖାଇବୁ ଯେ ଭାତ ଖାଇବୁ ଆଉ ଟିକେ ବସ୍ ସେଠି ପାଖରେ ବସ୍ ବାବାରେ ତା ମାଆକୁ ଦେଖିକି ଛାଡ଼ି ଦିଅ ଛାଡ଼ି ଦିଅ ଛାଡ଼ି କରି ପଡ଼ା ତ ଛାଡ଼ି କରି ଯାଅ କିଏ କାନ୍ଦୁଥିଲା ସେମିତି କିଏ କାନ୍ଦୁଥିଲା ସେମିତି ଏଇନା ଚୁପ୍ ଅଛି ଚୁପ୍ ଏଇନା ମା ଥରେ ପଳେଇବ ଏଇନା ମା ଥରେ ପଳେଇବ ତତେ ଛାଡ଼ିକି
हाँ माँ पाखु जा इना नाना थर पड़ो इना इना नाना पड़ो नाना पड़ो गाइटा जाऊँ नाना नाना जाऊँ नाना पड़ो नाना है नाना ina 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 maa thara pade ina maa thara pade ina nana thara pade अरे मम्मा गली ता नाना पड़ोसी अलग कांदे ता माँ पड़ेले कांदे माने ता नाना आउ ता माँ माने दी जण थिबा दरकार मामा अरे ना जाउछि